ପୋଲିସ ଆମକୁ ଜଗ ବୋଲି କହୁଛି କି ଆମେ ତ ବହୁତ ଧାରଣାରେ ବସିଥିଲୁ ଝିଅ ତ ଆସେ ମାନେ ପ୍ରୋଟେକ୍ସନ ଅଫିସରଙ୍କୁ କି ନହେଲେ ଏସ୍ପିଙ୍କୁ ମାଗିବ ଏବେ ଏଇଟା ପୋଲିସ ନ ଜଗିଲେ ଆମକୁ କିଛି ଫରକ ନାହିଁ ଝିଅର ତାର ହକିଦାର ତାଙ୍କର ଷ୍ଟାଫ୍ ଆସିବେ ଆଜି ତ ଏସ୍ପି ନିଷ୍ପତ୍ତି କରିବେ ଝିଅ ଯିବ ତା ଘରକୁ ସେଇଟା ଅପେକ୍ଷା ନକରି ପୋଲିସ ଜଗିବନି ତାଙ୍କର ଆଡ଼ଭୋକେଟ୍ ପଳେଇ ଆସିବେ ତାଲ ମାନେ ଭାଙ୍ଗ କାଲି ପଶିଥିଲେ ଆଜି କାହିଁକି ଆମେ ବନ୍ଦ କରୁଛୁ ତାର ରୁମ୍ ସେଇଟା ସିସି ଫୁଟେଜ୍ ହେଲେ ମଧ୍ୟ ବନ୍ଦ କରାହେଇଛି ତା ରୁମ୍ ଶୋଇବା ସେଇଟା ଷ୍ଟାଫ୍ ଆସନ୍ତୁ ମହିଳା ପ୍ରୋଟେକ୍ସନ ଯେଉଁ ଅଫିସର ଆସିଥିଲେ ଆସନ୍ତୁ ସେଇଟା ଖୋଲା ହେବ ଖୋଲିଲା ପରେ ତାଙ୍କ କାମ ମେନ୍ ଗେଟ୍ ଖୋଲୁନାହାନ୍ତି କାହିଁକି ଖୋଲିକିରି ତାଙ୍କେ ଯୁଆଡ଼େ ଦେବା କଥା ନିଅନ୍ତୁ ଆମର ସେଥିରେ କିଛି ଆପତ୍ତି ନାହିଁ ଆଚ୍ଛା ଆଚ୍ଛା ଆପଣ